ଭାରତୀୟ ଯବାନଙ୍କ ମହାନୀୟତା। ବରଫାବୃତ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର। ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା। ପ୍ରବଳ ତୁଷାରପାତ ସେଥିରେ ଯନ୍ତ୍ରଣା ପାଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଛନ୍ତି କିଛି ଭାରତୀୟ ଯବାନମାନେ। ଜାମ୍ମୁ କାଶ୍ମୀରର ବୋନିଆରଠାରେ ଥିବା ଏକ ଦୁର୍ଗମ ଅଞ୍ଚଳରେ ଜଣେ ଗର୍ଭବତୀ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପ୍ରବଳ ତୁଷାରପାତ ଯୋଗୁଁ ସେ ସେଠାରେ ଫସି ରହିଥିଲେ। ତା ସହ ପେଟର ଅସହ୍ୟ ଯନ୍ତ୍ରଣାରେ ସେ ଛଟପଟ ହେଉଥିଲେ। ତେବେ ସେଠାରେ କିଛି ଯବାନମାନେ ଏହି ମହିଳାଙ୍କୁ ଉଦ୍ଧାର କରି କାନ୍ଧରେ ଏକ ଖଟିଆ ଯୋଗାଇ ନେଇଥିଲେ। ଅନେକ ସମୟରେ ଏହି ଭାରତୀୟ ଯବାନମାନେ ଏପରି ମହାନ କାର୍ଯ୍ୟ କରି ଆମକୁ ଗର୍ବ ଅନୁଭବ କରାଇଥାନ୍ତି। ଦେଶର ସୁରକ୍ଷା ଦେବା ଏବଂ ଦେଶର ପ୍ରତ୍ୟେକ ଲୋକଙ୍କୁ ସୁରକ୍ଷା ଯୋଗାଇବାକୁ ସେମାନେ ସବୁବେଳେ କାର୍ଯ୍ୟରତ ଥାନ୍ତି, ଯାହାଙ୍କ ପାଇଁ ଆମେ ଶାନ୍ତିରେ ଏବଂ ସୁରକ୍ଷାରେ ରହିପାରୁ। ସେଥିପାଇଁ ଭାରତୀୟ ଯବାନମାନେ ଦେଶର ଗର୍ବ ଆଉ ଗୌରବ। ଏ ଦୃଶ୍ୟରେ ଭାରତୀୟ ଯବାନଙ୍କ ମହାନୀୟତା ଦେଖିଲେ ତାଙ୍କ ପ୍ରତି ଥିବା ସମ୍ମାନ ଆହୁରି ବଢ଼ିଯାଏ। ଭାରତୀୟ ଯବାନଙ୍କ ମହାନୀୟତା। ବରଫାବୃତ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର। ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା। ପ୍ରବଳ ତୁଷାରପାତ ସେଥିରେ ଯନ୍ତ୍ରଣା ପାଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଛନ୍ତି କିଛି ଭାରତୀୟ ଯବାନମାନେ। ଜାମ୍ମୁ କାଶ୍ମୀରର ବୋନିଆରଠାରେ ଥିବା ଏକ ଦୁର୍ଗମ ଅଞ୍ଚଳରେ ଜଣେ ଗର୍ଭବତୀ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପ୍ରବଳ ତୁଷାରପାତ ଯୋଗୁଁ ସେ ସେଠାରେ ଫସି ରହିଥିଲେ। ତା ସହ ପେଟର ଅସହ୍ୟ ଯନ୍ତ୍ରଣାରେ ସେ ଛଟପଟ ହେଉଥିଲେ। ତେବେ ସେଠାରେ କିଛି ଯବାନମାନେ ଏହି ମହିଳାଙ୍କୁ ଉଦ୍ଧାର କରି କାନ୍ଧରେ ଏକ ଖଟିଆ ଯୋଗାଇ ନେଇଥିଲେ। ଅନେକ ସମୟରେ ଏହି ଭାରତୀୟ ଯବାନମାନେ ଏପରି ମହାନ କାର୍ଯ୍ୟ କରି ଆମକୁ ଗର୍ବ ଅନୁଭବ କରାଇଥାନ୍ତି। ଦେଶର ସୁରକ୍ଷା ଦେବା ଏବଂ ଦେଶର ପ୍ରତ୍ୟେକ ଲୋକଙ୍କୁ ସୁରକ୍ଷା ଯୋଗାଇବାକୁ ସେମାନେ ସବୁବେଳେ କାର୍ଯ୍ୟରତ ଥାନ୍ତି, ଯାହାଙ୍କ ପାଇଁ ଆମେ ଶାନ୍ତିରେ ଏବଂ ସୁରକ୍ଷାରେ ରହିପାରୁ। ସେଥିପାଇଁ ଭାରତୀୟ ଯବାନମାନେ ଦେଶର ଗର୍ବ ଆଉ ଗୌରବ। ଏ ଦୃଶ୍ୟରେ ଭାରତୀୟ ଯବାନଙ୍କ ମହାନୀୟତା ଦେଖିଲେ ତାଙ୍କ ପ୍ରତି ଥିବା ସମ୍ମାନ ଆହୁରି ବଢ଼ିଯାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।